ମୋର ଆହୁରି 2 ଭାଇ ତାଙ୍କ ନାଁରେ ଏଫଆଇଆର ଅଛି, ଜଣେ ବଳଭଦ୍ର ଦାସ ଆଉ ଜଣେ ଜଗନ୍ନାଥ ଦାସ। ତାଙ୍କୁ କାହିଁକି ବାନ୍ଧି ନାହାନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିନି। ସେ ରେଡି ହେଇକି ଘରେ ବସିଛନ୍ତି ବନ୍ଧା ହେବା ପାଇଁ। ପରିବାର ବାନ୍ଧୁନାହାନ୍ତି, ମାଆଙ୍କ ପାଇଁ ପରିବାର ବାନ୍ଧନ୍ତି। କେବଳ କଥାରେ ବିଶ୍ୱାସ କରନ୍ତି ହେଉଛନ୍ତି ବିଜେପି ସରକାର। ନବୀନ ସରକାର କେବଳ କାମରେ ବିଶ୍ୱାସ କରନ୍ତି। ତ କାମ ହେଲା ପରେ କହିବି। ମୁଁ ତ କହିଛି ମୋର ଟିଆରପି ଚାଲିବ, ମୋର କଥା କହିଲେ ଚାଲିବ। ମୁଁ କହିଲି ଯୋଉଠି ପ୍ରକଳ୍ପ ହଉଛି ସେଇଠି ମୋ ମାମୁଁ ଘର ଜାଗା ଅଛି, ଯୋଉଟା ଚାଷୀ ଭାଇମାନେ ବେପାର ଭାଇମାନେ ଚାହୁଁଛନ୍ତି। ପ୍ରକଳ୍ପ ପରେ ଯଦି ଜାଗା ଦରକାର ପଡୁଛି ସେଠି ମାମୁଁ ଘର ଜମି ଅଛି, ମୁଁ ତାଙ୍କୁ ବୁଝେଇବି ସରକାରକୁ ଦିଅନ୍ତୁ। କାହିଁକିନା ଚାଷୀ ଭାଇମାନେ ସେଇଠି ଚାହୁଁଛନ୍ତି। ସରକାର ତ ଏଠି ହାଟ ହଟେଇ ଦେଇଛନ୍ତି ବିରଜା ପ୍ରକଳ୍ପ ପାଇଁ, କିନ୍ତୁ ଚାଷୀ ଭାଇମାନଙ୍କର ବେପାରୀ ଭାଇମାନଙ୍କ ଆବେଗ ପାଇଁ ମୁଁ କହିଲି। ଆଉ ଏଠି ଯୋଉ ଜମିଟି ହେଇଛି ଅରବିନ୍ଦ ବାବୁ ବୁଝିବା ଦରକାର, ମୁଁ ଗୋଟେ ଜମିଦାର ଫ୍ୟାମିଲିର ଛୁଆ ଏବଂ ମୋ ମାମୁଁ ଗୋଟେ ବଡ଼ ଜମିଦାର ଫ୍ୟାମିଲି। ଯୋଉ ଜମିଟି ହେଇଛି ଏখানে ହାଟ, ରିସର୍ଚ୍ଚ କରନ୍ତୁ, ମୁଁ ତାଙ୍କୁ ଖୋଲା ଆହ୍ୱାନ ଦଉଛି, ରିସର୍ଚ୍ଚ କରନ୍ତୁ। ଆମର ଜମି ଓଏଲଆର କେସ୍ରେ ବହୁତ ଯାଇଛି। ଇଏ ଜମିଟି ଓଏଲଆର କେସ୍ରେ 93 ମସିହା ପର୍ଯ୍ୟନ୍ତ କି 94 ପର୍ଯ୍ୟନ୍ତ ଦେଖନ୍ତୁ ରେକର୍ଡ କାହା ନାଁରେ ଅଛି। ଏକ୍ଜାକ୍ଟଲି 2 ଏକର 91 ଜମି, ଗୋଟେ 25 ଏକର ବହୁତ ଓଏଲଆର କେସ୍ରୁ ଗୋଟେ ଓଏଲଆର କେସ୍ ହେଉଛି ଗୋଟେ ଜମି ଆମର ହେଇଥିଲା 25, ମାମୁଁ ଘରର 25 ଏକର ଜାଗାରୁ